ପିଲାମାନେ, ଆମେ ପୂର୍ବ ପିରିୟଡ଼ରେ ପରିବେଶର ବିଭିନ୍ନ ଉପାଦାନ ଯଥା ପ୍ରାକୃତିକ ଉପାଦାନ, ମନୁଷ୍ୟକୃତ ଉପାଦାନ ଓ ମାନବୀୟ ଉପାଦାନ ଗୁଡ଼ିକ ବିଷୟରେ କିଛି କିଛି ଧାରଣା ପାଇଲେ। ଆଜିର ପିରିୟଡ଼ରେ ଆମେ ଭୌତିକ ପରିବେଶ ଉପରେ ଆଲୋଚନା କରିବା। ପୃଥିବୀର ଜଳ, ସ୍ଥଳ ଓ ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ତ ପିଲାମାନେ, ତୁମେ ପୂର୍ବ ପିରିୟଡ଼ରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ ବିଷୟରେ କିଛି କିଛି ଜାଣିଲ। ଆଜି ଆମେ ଅଶ୍ମମଣ୍ଡଳ ବିଷୟରେ ଅଧିକ ଆଲୋଚନା କରିବା। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗ ଅସମାନ। ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଏହି ଭୂମିରୂପ ଉଭୟ ସମୁଦ୍ରଶଯ୍ୟା ଓ ସ୍ଥଳଭାଗରେ ରହିଛି। ଅଶ୍ମମଣ୍ଡଳ ପରିସରରୁ ଆମେ ଆବଶ୍ୟକୀୟ ଜଙ୍ଗଲ ଦ୍ରବ୍ୟ ପାଇଥାଉ। ଦେଖ ପିଲାମାନେ, ତୁମେମାନେ ଦେଖିପାରୁଛ, ଏହିସବୁ ଜଙ୍ଗଲୀୟ ଦ୍ରବ୍ୟ ଗୁଡ଼ିକ ଆମେ ଅଶ୍ମମଣ୍ଡଳ ପରିସରରୁ ହିଁ ପାଇଥାଉ। ଚାରଣ ଭୂମିରୁ ଘାସ ଏହି ଅଶ୍ମମଣ୍ଡଳରୁ ହିଁ ମିଳିଥାଏ। କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ମଧ୍ୟ ଏହି ଅଶ୍ମମଣ୍ଡଳରୁ ହିଁ ମିଳିଥାଏ। ଖଣିଜ ସମ୍ପଦ ମଧ୍ୟ ଏହି ଅଶ୍ମମଣ୍ଡଳରୁ ହିଁ ମିଳିଥାଏ। ଏଗୁଡ଼ିକ ଥିଲା କିଛି ଖଣିଜ ସମ୍ପଦର ଚିତ୍ର, ଯାହା ଆମେ ଅଶ୍ମମଣ୍ଡଳରୁ ପାଇଥାଉ। ତ ପିଲାମାନେ, ଆଜି ଆମେ ଅଶ୍ମମଣ୍ଡଳ ଉପରେ ବିସ୍ତୃତ ଭାବରେ ଆଲୋଚନା କଲୁ। ବର୍ତ୍ତମାନ ଆଜି ଯେଉଁ ବିଷୟବସ୍ତୁ ପଢ଼ା ହେଇଛି, ତାହାକୁ ଆଧାର କରି ମୁଁ ତୁମମାନଙ୍କୁ 3ଟି ପ୍ରଶ୍ନ ଦେଇଛି। ତୁମେମାନେ ଏହି ପ୍ରଶ୍ନର ଉତ୍ତର ନିଜ ନିଜ ଖାତାରେ ଲେଖିବ। ତ ପିଲାମାନେ, ତୁମେ ତୁମ ଚତୁଃପାର୍ଶ୍ୱକୁ ନିରୀକ୍ଷଣ କର। ଚତୁଃପାର୍ଶ୍ୱରେ ଥିବା ଭୂମିକୁ କି କି କାର୍ଯ୍ୟରେ ଲଗାଯାଇଛି, ତାହାର ଏକ ତାଲିକା ପ୍ରସ୍ତୁତ କର। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ଆମେ ବାରିମଣ୍ଡଳ ସମ୍ବନ୍ଧରେ ଅଧିକ ଜାଣିବା।